ଓଡ଼ିଶାକୁ ନେଇ ଆପଣ ଚିନ୍ତା ପ୍ରକଟ କରିଛନ୍ତି, ଓଡ଼ିଶାର ଇତିହାସକୁ ତୁଳନା ଯେଉଁ କରିଛନ୍ତି ସାମ୍ପ୍ରତିକ ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥା ସହିତ, ଇଏ ଓଡ଼ିଶାର ଗତି କୁଆଡ଼େ ଯାଉଛି, ଆପଣ ଇଏ ଚିନ୍ତା ପ୍ରକଟ କରିଛନ୍ତି ଏବଂ ମାନେ ଏନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାକୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ତା ନେଇ ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି, ଖୁଣ୍ଟେ ଏକ୍ଜାକ୍ଟଲି ଆପଣ କ'ଣ ଲେଖିବା ପାଇଁ ଚାହିଁଛନ୍ତି? ଦେଖନ୍ତୁ, ମୁଁ ଲେଖିବା ପାଇଁ ଚାହିଁଛି, ଆପଣ ଯେଉଁ ଆମର ପୁରୁଷୋତ୍ତମ ତାଙ୍କ ପୁଅ ଯୋଉ ପ୍ରତାପଦେବ ଶାସନ କଲେ, କେତେ ମାନେ ପୁରା ବିସ୍ତୀର୍ଣ୍ଣ ଅଞ୍ଚଳ ଥିଲା ଓଡ଼ିଶା। ତାପରେ ସିଏ ତାଙ୍କ ଶେଷ ବେଳକୁ ବହୁତ ଜିନିଷ ହରିଲେ, ଯୁଦ୍ଧରେ ହାରିଲେ, ବହୁତ ହରିଲେ। ତାର କାରଣ ଗୋଟିଏ ହଉଛି, ସେ ଯୋଉ ମୋର ମତ ହେଲା, ଏ ଯୋଉ ଆସିଲେ ଆମର ଚୈତନ୍ୟ ଦେବା ଯୋଉ ନାମ କୀର୍ତ୍ତନ କରି ଯୋଉ ପ୍ରେମ ଭାବ ସୃଷ୍ଟି କଲେ, ବହୁତ ଲୋକ ଆମର ସେଥିରେ ପଳେଇଲେ। ମୁଁ କହୁନି, ଆପଣ ବିବେକାନନ୍ଦ ମଧ୍ୟ କହିଛନ୍ତି, ଖାଲି ଓଡ଼ିଶା ନୁହେଁ ବେଙ୍ଗଲରେ ମଧ୍ୟ ଏଇ ଘଟଣା ଘଟିଥିଲା, ଯେ ଆମର ପରାକ୍ରମଶାଳୀ ଯୋଉ ଜାତି ଥିଲା, ବଙ୍ଗାଳୀ ଥିଲେ, ଆମେ ଚଳୁ, ଆମକୁ କମିଗଲା ଏଇ ଧର୍ମ ପ୍ରଚାର ଯୋଗୁ, ଏଇ ଯୋଉ ପ୍ରଚାର ଯୋଗୁ ବର୍ତ୍ତମାନ ଆମ ଓଡ଼ିଶା ଦେଖନ୍ତୁ। ତାପରେ ତାଙ୍କ ପୁଅ ଦିନ ହତ୍ୟା କଲା କିଏ, ତାଙ୍କର ଜଣେ ସଚିବ ଧରନ୍ତୁ, ଆମେ ଯାହାକୁ ମୁଖ୍ୟମନ୍ତ୍ରୀ କହୁଛୁ, ସେତେବେଳେ ସେ ପ୍ରଧାନମନ୍ତ୍ରୀ ଧର ମୁଖ୍ୟମନ୍ତ୍ରୀ କହୁଛୁ, ସେ ରଜା ଥିଲେ, ତାଙ୍କର ସଚିବ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ। ମନ୍ତ୍ରୀ ମାନେ ଆଜିର ମୁଖ୍ୟମନ୍ତ୍ରୀ କି ଆମେ ରଜା କହିବା, ତାହେଲେ ତାଙ୍କ ସଚିବ ହଉଛନ୍ତି ମନ୍ତ୍ରୀ ତାଙ୍କ ସେଇ ସମୟର। ସେଇ ଯୋଉ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଦୁଇ ବର୍ଷକୁ ହତ୍ୟା କରିକି ନିଜେ ଶାସନ ନେଲେ, ସିଏ ମଧ୍ୟ ବିନାଶ ହେଲେ। ତାପରେ ମୋଗଲ ଆସିଲେ, ତାପରେ ଆପଣ ମରାଠା ଆସିଲେ, ବ୍ରିଟିଶ ଆସିଲେ, ଆମେ ପୁରା ପରାଧୀନ ହେଇଗଲୁ। ତାର କାରଣ ଆମେ ଯୋଉ ପରାକ୍ରମ ଜାତିରୁ ଏଇ ଯୋଉ ଧର୍ମଭାବ, ଧର୍ମଟା ଅର୍ଥ ନୁହେଁ ଯେ ଖାଲି କୀର୍ତ୍ତନ କରି ବୁଲିବା, ଏ କରିବା, ସେ କରିବା, ଆଉ ନିଜର ପରାକ୍ରମ ଦେଖିବାନି, ପରାକ୍ରମ ଦେଖିଲେ କଥା, ମୁଁ ସେଟା ଚିନ୍ତା କରୁଛି। ବର୍ତ୍ତମାନ ଆମ ଓଡ଼ିଶାରେ ଦେଖନ୍ତୁ, ମନ୍ଦିର କଥା, ମନ୍ଦିର ଗାଁ ଥିଲା, ମୋ ଗାଁକୁ ଆସି ମୋ ଗାଁ ମୁଁ ପୁରା ପୁରା ମୁଁ କୌଣସି ଧର୍ମାନ୍ଧ ନୁହେଁ, କିନ୍ତୁ ମୁଁ ଧର୍ମ ମଧ୍ୟ ମୁଁ ସମ୍ମାନ ଦିଏ। ଆମ ଗାଁରେ ଗୋଟେ ଥିଲା ଠାକୁରାଣୀ ଘର ଥିଲା, ସେଠି ଗୋଟେ ମାଟି ତିଆରି ଗୁମୁତ୍ରେ ପୂଜା କଲେ, ଆମେ ପୂଜା କରୁଥିଲୁ, ଅଷ୍ଟପ୍ରହରି କରୁଥିଲୁ, ବୁଝୁଥିଲୁ, ସଂଗତି ଥିଲା କ'ଣ। ବର୍ତ୍ତମାନ ବଡ଼ ବଡ଼ ଘର କରି, ବଡ଼ ବଡ଼ କରି ଟଙ୍କା 20 ଲକ୍ଷ 10 ଲକ୍ଷ ଟଙ୍କା ଦେଇ ସରକାର ଦେଇ କଲେ, କ'ଣ ସେଇଟା ପଡ଼ିଯାଇଛି? ଆମେ କହୁଛନ୍ତି ଯେ ଆପଣମାନେ ଆମେ ଟଙ୍କା ଦେଉଛୁ ଜନ ସଂସ୍କୃତି ବଢ଼ିବା ପାଇଁ, ତାକୁ ତାକୁ ଆପଣ ଆପଣ ତାକୁ କ୍ରିଟିସାଇଜ୍ କରୁଛନ୍ତି, ସଂସ୍କୃତି କେବେ ଥିଲା କି? ଆପଣ ଆପଣଙ୍କୁ କୋଉ କଥା ବେଶୀ ଆନ୍ଦୋଳିତ କରୁଛି, ମାନେ ସାମ୍ପ୍ରତିକ ଶାସନ ବ୍ୟବସ୍ଥା ନା ଯୋଉ ଧର୍ମ, ମାନେ ଯଦି ଆମେ କହିବା ଯୋଉ ବିକାଶ କଥା କୁହାଯାଉଛି, ଧାର୍ମିକ ସ୍ଥଳରେ ଯୋଉ ବିକାଶ କଥା, ତାକୁ ଆପଣ ସେଇ କଥା ଆପଣଙ୍କୁ ବେଶୀ ଆନ୍ଦୋଳିତ କରୁଛି, ନା ଯାହା ଘଟୁଛି କିଛି ଠିକ୍ ଘଟୁନି, ସେ ରାଜନୀତି ହଉ କି ସେ ଆର୍ଥିକ ଦୃଷ୍ଟିରୁ ହଉ କି ସେ ଯୁବପିଷ୍ଟି ଯେଉଁ ଗୋଷ୍ଠୀ ପଥଭ୍ରଷ୍ଟ ଅଛନ୍ତି, ସେ କଥା କୋଉ କଥା ଆପଣଙ୍କୁ ବେଶୀ ଆନ୍ଦୋଳିତ କରୁଛନ୍ତି, ଚିନ୍ତା ବ୍ୟକ୍ତ ଆପଣ କୋଉ କଥା ପାଇଁ ବେଶୀ କରୁଛନ୍ତି? ଯେହେତୁ ଓଡ଼ିଶାର ଲୋକ ଦରିଦ୍ର, ଦରିଦ୍ର ଲୋକ ଓଡ଼ିଶା ଚାହେଁ ସବୁବେଳେ କେମିତି ସେଟା ଖାଇବ, ସେଟା ପଡ଼ିଥିବ, ମାଗଣା ମିଳିଯିବ ଚାହେଁ। ଓଡ଼ିଶାର ଯୋଉ 22-23 ବର୍ଷ ମୋର ଯୋଉ ଅଧ୍ୟୟନ, ଓଡ଼ିଶା ଲୋକଙ୍କୁ ଏମ୍ପାୱାର କରାଯାଏ ନିଜେ ଇନକମ୍ କରି ନିଜେ ଯିବା ପାଇଁ, ଯୋଉ ଫି ବି ଦିଆଗଲା, ଏସବୁ ଯେ ଦିଆଗଲା ମନ୍ଦିର, ଗୋଟେ ଆଉ ଗୋଟିଏ କଥା, ମନ୍ଦିର ଗୋଟେ ଗାଁ ଗାଁରେ 10 ଲୋକ 20 ଲୋକ 25 ଲୋକ ପୁରା ବଟ ଯାଉଛି, ଆରେ ସେଇଟା ନିଜେ କରନ୍ତୁ ଲୋକ, ଆମେ ଧର୍ମ କରିବୁ, ଆମ କଥା ଆମେ କରିବୁ, ସିଏ କ'ଣ, କିନ୍ତୁ ଆରେ ଓଡ଼ିଶାର ସ୍ଥିତି କ'ଣ? ଆପଣ ଏବେ ଯୋଉ ବାହାରିଛି, ଯୋଉ ପ୍ରଗତି ବାହାରିଛି ଓଡ଼ିଶାରେ 15-16% ଆଭରେଜ୍, କିନ୍ତୁ ଯାଆନ୍ତୁ ନବରଙ୍ଗପୁର, କୋରାପୁଟ, ଯୋଉ ଆଦିବାସୀ ଏରିଆରେ 50% 45% ଅଛନ୍ତି। ଆପଣ ଏବେ କାଶୀପୁରରେ ଲୋକ 1000 ମରୁଛନ୍ତି, ପାଣି ମିଳୁନି, ଏ ମିଳୁନି, ଆମ ଇତିହାସ ସମୃଦ୍ଧ ଥିଲା, କିନ୍ତୁ ଆମ ବର୍ତ୍ତମାନ ଆମେ ଗରିବ ହୋଇଯାଇଛେ। ଗରିବ ଥିଲା ପାଇଁ ସମସ୍ତେ ଦାୟୀ, ଆମେ କାରଣ ବୁଦ୍ଧିଜୀବୀ ସହିତ ସମସ୍ତ ରାଜନୈତିକ ଦଳ ଦାୟୀ। ଏମାନେ ଖାଲି ଭୋଟ କିଣିବା ପାଇଁ ବିଭିନ୍ନ କଥା କରୁଛନ୍ତି, କିନ୍ତୁ କେହି ଚାହୁଁନି ଯେ ଓଡ଼ିଶାର ବିକାଶ ହଉ। ଏଇଟା ପାଣି ନାହିଁ, ବର୍ତ୍ତମାନ ଯୋଉ ପାଣି ବର୍ଷା ବର୍ଷା ନାହିଁ, ସବୁ କୋଉଠି ଆପଣ ପେପର କଲେ, ଆପଣ ଯୋଉ ଆପଣ କଭରେଜ କରୁଛନ୍ତି, ନ୍ୟୁଜ୍ କରୁଛନ୍ତି ପାଣି କଥା, କୋଉଠି ଭାବୁଛି ବର୍ଷା ହେଇଛି, କୋଉଠି ଭାବୁନି, ଖାଲି ଭାବୁଛି 5G ସଚିବ ଗଲେ କୋଉଠି ମିଟିଂ ହେଲା, କୋଉଠି ହେଲା, କୋଉଠି ମହିଳାମାନେ ଆସିଲେ, କୋଉ କଥା ହେଲା, ଏ କଥା ଭାବୁଛନ୍ତି, ବିଶେଷ ଅନ୍ୟ ଭାବୁନି, ମନା କରୁନି, ସେ ବିଷୟ କାହିଁ, ଅସର କଥା କାହିଁ? ଅଢେଇ ବର୍ଷ ଶାସନ କରିଥିଲେ ଏବେ ଆଉ ସେତିକି ହେଇଛି କି? 2.5 ବର୍ଷ ଶାସନ, କିନ୍ତୁ 2.5 ବର୍ଷ ଶାସନ ତା ହେଇଛି କି?
आम बांटिले कले चाउल दे अमुक दे धमक दे चाउल दि गरीब लोक दि ए बड़ लोक चाउल कहीं पाते 80% लोक कहीं चाउल पाइबा आम सर भारत वर्ष दायी जी मैंने पुरुष पीढ़ा आसा से मैंने दायी 80% 70% लोक कहीं चाउल पाइबे पाने गरीब समस्ते चाउल दि गरीब लोक दिए 5 kg चाउल हम कि डाली दिखे दौना गरीब जो मैंने प्रकृत गरीब अच्छा समय परिवर्तन समय बोली कुंटिया लेखिनी आपर मधुआ समय बेकार लोक मतलब लोक गोटे रात बदल जी सब लोक छिड़े आमर जो बुद्धिजीवी गोष्ठी से बाहर कथा से बाहर कथा कथा कहीं बुझी कहीं विरोधी दल नेता नाम कहनी शब्द कहीं जो लेफ्ट वाला कौटी मुझे लेफ्ट शुणी जो बुझुच्च ये कहीं जो मैंने कथा कहते ये कहते जो संविधान राज्य उठुच्चे कौट उठु कथा सब विरोध दायी केवल प्रचार प्रसार बर्तमान जमी लगुच परिस्थिति सृष्टि तेणु मुझे कहले मोर मोर विश्वास अच्छी मोर पूरा विश्वास मधुबाबुर परिश्रम केग के मधुबाबू कोटि कोटी टा रोजगार करते लक्ष लक्ष टा जब से देवाड़ी हाई मले कौन पहले मले कि आज आप देखा बालांस जो इलेक्शन कमिशन दौर के इनकम के इनकम कि कौट आसूसी कौट आसे टा कौट छह टा कौट आसूसी इनकम दौर आई बेस दायी ओडार बुद्धिजीवी तो बुद्धिजीवी प्रफेसर कहतु आज लक्ष लक्ष पेनसन पाँच बुद्धिजीवी उठातु ओडिशार जो स्थिति वर्तमान ओडिशार शासन व्यवस्था कथा कहतु सांप्रतिक राजनैतिक स्थिति कथा कहतु ताकु ने चिंता प्रकट करछन्ते नटवर खुंटिया चिंता नायक आम सहित आलोचना करथिले बुद्धिजीवी जाग्रत हुंतु बोली से बारंबार एक कथा को मते अपील करछन्ते प्रतिक्रिया देछन्ते धन्यवाद सहित खुंटिया आम सहित आलोचना करथिले चिंता नायक नटवर खुंटिया।